ଫିଚର ମଡେଲ ପ୍ରଡ୍ୟୁସର ଜନ୍ ଆବ୍ରାହମଙ୍କୁ ମେହବୁବ ଷ୍ଟୁଡିଓଠାରେ ଦେଖିବାକୁ ମିଳିଥିଲା। ଯେଉଁଠାରେ ସେ ଏକ ବାଇକର ଜ୍ୟାକେଟ୍ ଓ ବ୍ଲୁ ଜିନ୍ସ ସହ ସିମ୍ପୁଲ ଆଉଟଫିଟ୍ରେ ବେଶ୍ ଫିଟ୍ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଜନ୍ ପ୍ରଥମରୁ ମଡେଲିଂ ଆରମ୍ଭ କରି ବିଭିନ୍ନ ଆଡଭର୍ଟାଇଜମେଣ୍ଟରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ବଲିଉଡ୍ରେ ସେ ନିଜର ଫିଟନେସ୍ ଓ ମସ୍କୁଲାର ବଡି ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। 2004 ର ହିନ୍ଦୀ ଫିଲ୍ମ ଜିସ୍ମରେ ବଲିଉଡ୍ ଡେବ୍ୟୁ କରିଥିଲେ। ପରେ 2005 ର ତାଙ୍କ ଧୁମ୍ ଫିଲ୍ମ ଦର୍ଶକଙ୍କ ମନରେ ବାଇକ୍ ପ୍ରତି ନିଶା ଆଣିଦେଇଥିଲା ଏବଂ ବକ୍ସ ଅଫିସରେ ତାହା ବହୁ ସଫଳତା ପାଇଥିଲା। ପରେ ଗରମ ମସାଲା 2006 ର ଟ୍ୟାକ୍ସି ନମ୍ବର 9211 ରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତାଙ୍କର ପ୍ରଡକ୍ସନରେ ପ୍ରଥମ ଥର ପାଇଁ ଫିଲ୍ମ ବିକି ଡୋନର ଆସିଥିଲା। ଫିଲ୍ମଟି ବେଷ୍ଟ ପପୁଲାର ଫିଲ୍ମ ରୂପେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲା। 2008 ରେ ଦୋସ୍ତାନା ପାଇଁ ଷ୍ଟାର ସ୍କ୍ରିନ୍ ଆୱାର୍ଡ ଜିତିଥିଲେ। ପରେ 2013 ର ତାଙ୍କର ରେସ୍ 2, ସୁଟ୍ ଆଉଟ୍ ଆଟ୍ ୱାଡାଲା, ମାଡ୍ରାସ୍ କ୍ୟାଫେ ଭଳି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିଲା, ଯାହା ତାଙ୍କୁ ସଫଳ ଅଭିନେତା ଭାବେ ଏଷ୍ଟାବ୍ଲିଶ୍ କରିପାରିଥିଲା। ସେ ତାଙ୍କର ଡେଞ୍ଜରସ୍ ଷ୍ଟଣ୍ଟସ୍ରେ ନିଜେ ପରଫର୍ମ କରିବା ନେଇ ବଲିଉଡ୍ରେ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଅଭିନୟ ସହ ଖେଳରେ ମଧ୍ୟ ବେଶ୍ ଆଗୁଆ। ସେ ଇଣ୍ଡିଆନ୍ ସୁପର ଲିଗ୍ରେ ନର୍ଥ ଇଷ୍ଟ ୟୁନାଇଟେଡ୍କୁ ସ୍ପନ୍ସର କରିଥିଲେ। ଏହାସହ ସେ ଆନିମଲ୍ ରାଇଟ୍ସ କ୍ୟାମ୍ପେନ୍ ପାଇଁ ଖୁବ୍ ଆକ୍ଟିଭ୍ ଭାବେ କାମ କରନ୍ତି। ଏହାସହ ସେ 2006 ରେ ରାଜୀବ ଗାନ୍ଧୀ ଆୱାର୍ଡ, 2007 ରେ ଜିଆଣ୍ଟ ଇଣ୍ଟରନ୍ୟାସନାଲ ଆୱାର୍ଡ, 2008 ରେ ସେକ୍ସିଏଷ୍ଟ ଏସିଆନ୍ ମ୍ୟାନ୍, 2009 ରେ ଲାୟନ୍ କ୍ଲବ୍ ଆୱାର୍ଡ, 2010 ରେ ଇଣ୍ଡିଆ ସେକ୍ସିଏଷ୍ଟ ବ୍ୟାଚୁଲର, 2012 ରେ ମୋଷ୍ଟ ଷ୍ଟାଇଲିସ୍ ମ୍ୟାନ୍ GQ ଆୱାର୍ଡ ଓ 2013 ରେ NDTV କ୍ରିଏଟିଭ୍ ଏଣ୍ଟରପ୍ରନିୟର ଅଫ୍ ଦ ଇୟର୍ ଭଳି ଆୱାର୍ଡ ସବୁ ଜିତିଛନ୍ତି। ନିକଟରେ ଜନ୍ଙ୍କୁ ୟୁରୋସ୍ପୋର୍ଟ ଇଣ୍ଡିଆ ଦ୍ୱାରା MotoGP ର ଇଣ୍ଡିଆନ୍ ଆମ୍ବାସାଡର ଭାବେ ମନୋନୀତ କରାଯାଇଛି। ଆଗାମୀ ଦିନରେ ତାଙ୍କର ଏକ୍ ଭିଲେନ୍ 2 ଫିଲ୍ମ ଆସିବାକୁ ଯାଉଛି, ତେବେ ଏଥିରେ ସେ ନିଜର ଫ୍ୟାନ୍ମାନଙ୍କୁ କିପରି ଖୁସି କରାଇବେ ତାକୁ ଅପେକ୍ଷା।